ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ବଢ଼ିଆ ଜିନିଷଟେ ଦେଖେଇବି। ଆପଣମାନେ ସୁଜିରେ ତ ବହୁତ ଜିନିଷ ଜାଣିଥିବେ, କରୁଛନ୍ତି, ଉପମା ହଉ, ହାଲୁଆ ହଉ କି ଆମର କ୍ଷୀରି ହଉ, ସବୁ ବନାଉଛନ୍ତି। ବର୍ତ୍ତମାନ ମୁଁ ଆଜି ଦେଖିକି ଗୋଟେ ଆଶ୍ଚର୍ଯ୍ୟ ହେଲି। ଆସନ୍ତୁ ଦେଖିବେ ସୁଜିରେ କ'ଣ ସବୁ ବନା ହେଇଛି। ମୁଁ ବି କନଫ୍ୟୁଜ୍ ହେଇଗଲି, ଆକ୍ଚୁଆଲି କ'ଣ ଆକ୍ଚୁଆଲି ବନା ହେଇଛି। ମୁଁ ଭାବିଲି ହଁ ଗୋଟେ କ'ଣ ଗୋଟେ ହେଇଥିବ, କିନ୍ତୁ ଏମିତି ସବୁ ଆଇଟମ୍, ୱାହ, ମୋ ଜୀବନରେ ଖାଇଛି ନାହିଁ ମୁଁ ବି ଜାଣିନି, ବୁଝିଲେ କି? ଆସନ୍ତୁ ବର୍ତ୍ତମାନ ଦେଖିବା ସେ ଆଇଟମ୍ଟି କ'ଣ ଦେଖେଇ ଦେଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଦେଖିକି ଆଶ୍ଚର୍ଯ୍ୟ। ଠିକ୍ ଅଛି, ତାଙ୍କର ସୁଜି କରିଛନ୍ତି। ସୁଜିରେ ମୁଁ ଗୋଟେ କ'ଣ ଦେଖିଲି, ଏଇଟା ବିଲାତି କ୍ଷୀରି କରିଛନ୍ତି। ବିଲାତି, ବିଲାତି ପଡ଼ିଛି, ଠିକ୍ ଅଛି, ତଥାପି ଚଳିବ। ତା ଭିତରେ ଲଙ୍କା କୁଆଡ଼େ ଗୋଟେ ଗୋଟେ ବାହାରିଛି କହିଲେ? ମୋତେ ଗୋଟେ କଥା କୁହନ୍ତୁ, ଏ ସୁଜି କ୍ଷୀରିରେ ଲଙ୍କା କୁଆଡ଼େ ଆଇଲାଣି? ଏଇଟା କ'ଣ ଗୋଟେ ହଳଦିଆଟେ ଦେଖେ ନା କ'ଣ ନେଳିଆଟେ? ପିଆଜ କ୍ଷୀରିରେ ପିଆଜ, ଲଙ୍କା, ବିଲାତି, ସୋରିଷ ଅଛି ନା କ'ଣ? କ'ଣ ତରକାରୀ ବନଉଥିଲେ, ମେ ବି ଭୁଲରେ ସୁଜି ଢାଳି ଦେଇଛନ୍ତି, ଯେଉଁଟା ତା ବଦଳରେ କ୍ଷୀରି କରି ନେଇ ଆସିଛନ୍ତି। ଆରେ ଠିକ୍ ଅଛି, କଲ କିଛି ଅସୁବିଧା ନାହିଁ, କିନ୍ତୁ ଏ ଲଙ୍କା ଦେଖି ଭାରି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଯାହା ହଉ, ଏଇଟା ନୂଆ ଆଇଟମ୍ଟେ ନା ଆଉ କ'ଣ ବାଦାମ ଫାଦାମ ପଡ଼ିଛି କି? ଆଉ କାଇଁ ନାହିଁ ତ, ଦେଖିବା ନା ବାଦାମ ପଡ଼ିଛି ନା। ଯାହା ହଉ, ବାଦାମ ବଦଳରେ ଲଙ୍କା। ମୁଁ ଭାବିନି କାଜୁ କିସମିସ ପଡ଼ିଥିବ, କାଜୁ ପଡ଼ିଥିବ, କିନ୍ତୁ ଲଙ୍କା, ବିଲାତି, ପିଆଜ, ଆଉ କ'ଣ କହିମି? ଦେଖୁନାହାନ୍ତି, ପିଆଜ, ପିଆଜ। ଯାହା ହଉ, ଏମିତି ତିଆରି କରିବା ଲୋକ। ଦେଖିଲେ, ବର୍ତ୍ତମାନ ଇଏ ସବୁ ପୁରା ଆଧୁନିକ ଯୁଗର ଆଧୁନିକ ଖାଦ୍ୟ। ମୁଁ ସୁଜି ଖାଇଥିଲି, ସୁଜି ଘରେ କରିଥିଲେ, ନର୍ମାଲ ଘରେ ସୁଜି କ୍ଷୀରି କରିଛନ୍ତି। ହଁ, କାଜୁ କିସମିସ ପଡ଼େ କି ଆମର ବହୁତ ଜିନିଷ ପଡ଼େ। ସେ ଲଙ୍କା କେଉଁଠି ପଡ଼ିଲାନି କ୍ଷୀରିରେ ମୁଁ ଜାଣିପାରୁନି। ଲଙ୍କା ତ ପଡ଼ିଛି ପଡ଼ିଛି, ଲଙ୍କା ସହିତ ବିଲାତି ପଡ଼ିଛି, ତା ସହିତ ପିଆଜ ପଡ଼ିଛି। ଦେଖୁନାହାନ୍ତି ସବୁ, ଆଉ କ'ଣ କହିବି? ଏମିତି ଖାଇବା, ଲଙ୍କା, ପିଆଜ, ଯାହା ମୋତେ ମୁଁ ତ ଭାବିନି, ଯାହା ଥିଲା ସେ ଆମର କ'ଣ ଚିକେନ୍ ମସଲା, ଗରମ ମସଲା ସବୁ ତ ପକେଇକି କରିଦେଇଥାନ୍ତା, ଗୋଟେ କ୍ଷୀରି ହେଇଥାନ୍ତା, ଆଉ କ'ଣ ହେଲା? ସେଇ ମହାନ ବ୍ୟକ୍ତି ଦେଖ, ଏଇ ପଛପଟେ ଦେଖୁଛନ୍ତି ନା? ଏଇ ବର୍ତ୍ତମାନ ଏଇ ତାଙ୍କ ନାଁ କ'ଣ କହିଦେଉଛି, ଏଇ ମହାନ ବ୍ୟକ୍ତି। ଖାଇବାର ଅଛି ତୁ ଖାଇବା କଥା ଖାଇବୁ, ଯେମିତି କରାହେଇଛି ଖା। ଦେଖିଲା, ଆମେ କେଉଁ ଭଳିଆ ପରିଶ୍ରମ କରୁଛୁ, ସେ ତାଙ୍କର ଯାହା ପାଇଲେ ତାର କରିଦେଇକି ନେବେ। କ୍ଷୀରିରେ ଲଙ୍କା ଯଦି ନ ପଡ଼ିବ କେମିତି ରାଗଟା କେମିତି ଆସିବ ନାଇଁ କି? ହେଲା। ଖାଇବାର ଅଛି ଖାଇବ। ହଳଦୀ ବି ହେଇନି। ଏ କାଜୁ ନାହିଁ ବୋଲି କି ଲଙ୍କା ପକେଇନି, ଆଉ ବାଦାମ ନାହିଁ ବୋଲି ବିଲାତି ପକେଇନି, ଆଉ କ'ଣ ଚିନି ନାହିଁ ବୋଲି ପିଆଜ ପକେଇ ଦେଇଛି। ତା ତା ପୁରା ଆଇଟମ୍ ପକେଇ ଦେଇଛି, ଯାହା ତୁ ଭାବିକି ଖାଇପାରିବୁ। ଆଉ ଦେଖିଲେ, ରିପ୍ଲେସମେଣ୍ଟ କରାହେଉଛି, ଯାହା ନାହିଁ ଗୋଟେ ପକେଇଦେଲେ ଚଳିଗଲା, କାମ ଖତମ, ଖାଇଦେଲେ ତ ଗଲା। ଆଉ ଏଇଆ ହେଉଛି ଖାଦ୍ୟ। ହଉ, ଧନ୍ୟବାଦ। ସବୁ ହେଲା।